ᱡᱚᱦᱟᱨ ᱜᱮ ᱦᱚᱥᱢᱟᱡ ᱞᱟᱭᱤᱯ ᱯᱮᱛᱮ ᱟᱡ ᱟᱨᱡᱮ ᱵᱤᱨᱟᱢᱵᱩᱲᱤᱞᱤ ᱥᱟᱵᱮᱱ ᱠᱚᱜᱮ ᱮᱞᱟᱫᱟᱨ ᱮᱞᱟᱵᱟ ᱟᱭᱢᱤᱭᱟ ᱪᱤᱢᱤᱭᱟᱝ ᱢᱩᱛᱩᱞ ᱠᱚᱵᱚᱨ ᱠᱚ ᱢᱮᱱ ᱥᱤᱨᱢᱮ ᱫᱤᱥᱚᱢ ᱫᱤᱥᱚᱢ ᱨᱮ ᱢᱤᱫᱥᱚ ᱩᱯᱚᱱ ᱥᱤᱨᱢᱟ ᱚᱫᱜᱩᱨᱩ ᱞᱟᱠᱵᱚᱫᱨᱟ ᱡᱟᱱᱚᱢ ᱫᱤᱞᱟᱝ ᱢᱟᱱᱟᱛᱮᱱ ᱦᱚᱵᱟᱭᱟᱱᱟ ᱡᱷᱟᱲᱠᱷᱚᱸᱰ ᱳᱰᱤᱥᱟ ᱟᱥᱟᱢ ᱳᱭᱮᱥᱴ ᱵᱮᱝᱜᱚᱞ ᱪᱷᱚᱛᱛᱤᱥᱜᱚᱲ ᱮᱢᱟᱱ ᱛᱮᱢᱟᱱ ᱨᱟᱭᱡᱤ ᱠᱚᱨᱮ ᱚᱫᱜᱩᱨᱩ ᱠᱚ ᱞᱟᱠᱵᱚᱫᱨᱟ ᱛᱤᱠᱤᱱᱟ ᱮᱢ ᱢᱤᱫᱥᱚ ᱩᱯᱚᱱ ᱥᱤᱨᱢᱮ ᱡᱟᱱᱚᱢ ᱫᱤᱱᱟᱝ ᱢᱟᱱᱟᱛᱮᱱ ᱦᱚᱵᱟᱭᱟᱱᱟ ଏନ୍ଲିକ ମିଆଁ ରାସାଦୁନୁ ମୁହବାଲେନ୍ ତାଇକିନା କିଞ୍ଜିରି ଜିଲ୍ଲେ ତେଲକୋଇ ବ୍ଲକ ବଡ଼ଭଦ୍ରପୁର ପଞ୍ଚାୟତ ନୂଆଗାଁ ବଲାଙ୍ଗୀର ସାହି ହାତରାଏ ଯାଉ ସିର୍ମେ ଲେଖାଗେ ନେନ୍ ସିର୍ମେଅ ଅଦ୍ଗୁରୁ କଲ୍ଲାକ ବଦ୍ରା ସିକିନେ ଜନମ ଦିଲାଙ୍ଗ ମାନାତିଂ ଏସୁ ରାସା ବାସତେ ମୁହବାଲେନ୍ ତାଇକିନା ନେନ୍ ଦିଲାଙ୍ଗରେ ମାନତାନ କୁପୁଲ ଲେଖାତେ ଗମକେ ମାନତାନ ନାରାୟଣ ପୂର୍ତ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେଉଁଝର ପଦ୍ମଚରଣ ସୟେ ହୋ ସମାଜ ମାର୍ଶାଲ ଆକଡ଼ା ହରିଚନ୍ଦନପୁର ଲକ୍ଷ୍ମଣ ସମାଜ ଜଏଣ୍ଟ ସେକ୍ରେଟାରୀ ଯାଜପୁର ଡମରୁଧର ହେମ୍ରମ ସମାଜସେବୀ ଯାଜପୁର ରେଞ୍ଜପୂର୍ତ୍ତି ହୋସମାଜ ମାର୍ଶାଲ ଆକଡ଼ା ହରିଚନ୍ଦନପୁର ବ୍ଲକ କେଉଁଝର ଅଣ୍ଡ ମୁଖ୍ୟ ଆୟୋଜକ ଲେଖାତେ ବିର୍ସମଣ୍ଡା ହୋସମାଜ କମିଟି ମାନାତିଂ ବାଇଲାଟ ତାଇକିନା କିଞ୍ଜିରି ଦିଶମ ପାଏତେ ବିନୟ ଆଲ୍ଡା ତିକିନେ ଖବର ହୋସମାଜ ଲାଇଭ ଆଜାବେନ କାଜି ଦେଇ ତିସିନ ଦୋକାନ ଲାଗିତେ ନିତା ନିମି ସାଙ୍ଗେ ବୁ ଦୁନୁ ବେକେନେ ଆକିନେ ଜନ୍ମଦିନ ସୁମନ ବୁ ମନାତି ଚିନା କୁ ବାଇ ଚିନା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାନ ଜନ୍ମଦିନ ମନାତି ହଁ ନେଲକାନ ହ ସମାଜରେ କବର କୋ ନେଲ ଲାଗି ନେନ ଚ୍ୟାନେଲ ଯଦି କାବେନ ସବସ୍କ୍ରାଇବ ତରେ ଏନ୍ଦ ଆଜା ତାଞ୍ଜା ସବସ୍କ୍ରାଇବ କେତେ ଅଡ ରାସ ମିନାର ଜୋଡ଼ି ଗାତି କଥା ସେୟାର ବିଟା କେତେ ସିଭିଲ କମେଣ୍ଟ କୋ କମେଣ୍ଟ ଏଭେନ୍।